ପୁଣି ସୀମାରେ ହଙ୍ଗାମା। ଲୁଚିକି ପ୍ରବେଶ କରୁଥିବା ଜାଣି ଯବାନ ଚଳାଇଲେ ଗୁଳି, ଯେଉଁଥିରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନିକଟରେ ବାଂଲାଦେଶରେ ସଂରକ୍ଷଣକୁ ନେଇ ତାତି ବଢ଼ିବା ପରେ ବିଭିନ୍ନ ସମୟରେ ବାଂଲାଦେଶୀମାନେ ଭାରତ ସୀମା ଡେଇଁ ଦେଶକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆମ ଯବାନମାନେ ସେମାନଙ୍କୁ ବୁଝାଇ ବାଂଲାଦେଶକୁ ଫେରାଇ ଦେଇଥିଲେ। ଏହା ଶୁଣିବା ପରେ ଆପଣ ଭାବୁଥିବେ ଏବେ ପୁଣି କେଉଁଠୁ କିଏ ଲୁଚିକି ସୀମା ପାର କରୁଥିଲେ ଯାହାକୁ ଯବାନମାନେ ଗୁଳି ଚଳାଇଛନ୍ତି। ତେବେ ଘଟଣାଟି ହେଉଛି ଜମ୍ମୁ କାଶ୍ମୀରରେ ବୁଧବାର ରାତିରୁ ତିନୋଟି ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଜମ୍ମୁ କାଶ୍ମୀରରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ରାଜୌରୀ କୁପୱାଡ଼ାରେ ସେନା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରି ସେମାନଙ୍କ ଯୋଜନାକୁ ପଣ୍ଡ କରିଛି। ଏକ ସ୍ପେଶାଲ ଅପରେସନ ଚଳାଇଥିବା ସୁରକ୍ଷା କର୍ମୀମାନେ ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରି ରହିଛନ୍ତି। ଗତ କିଛିଦିନ ହେବ ଆତଙ୍କବାଦୀ ପାକିସ୍ତାନ ପଟୁ ଭାରତ ଏଲଓସି ପାର ହେବାକୁ ଚେଷ୍ଟା ଚଳାଇଥିଲେ। ଏହାପରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀ ପ୍ରବେଶ କରୁଥିବା ବେଳେ ସୁରକ୍ଷାକର୍ମୀ ସହ ତାଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଛିଲ୍ରେ ଦୁଇ ଜଣ ଏବଂ ତଙ୍ଗଧାରାରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। Thank you.